ପିଲାମାନେ, ତୁମମାନଙ୍କୁ ଦୀପଜିତ୍ ଲିଟିଲ୍ ୱାର୍ଲଡ଼କୁ ସ୍ୱାଗତ। ଚାଲ, ଆଜି ଆମେ ଘ ପଢ଼ିବା। କେମିତି ଲେଖିବା ନା ଉଁ ହଳନ୍ତ ଯୁକ୍ତ ଘ ସମାନ ଅଙ୍ଘ। ଦେଖ, ପିଲାଟି କ'ଣ କରୁଛି ନା ଶୁଙ୍ଘିବା। ଆକୁ କ'ଣ କରୁଛି? ସେ ଫୁଲଟା କ'ଣ କରୁଛି ନା ଶୁଙ୍ଘୁଛି। ତାହେଲେ କ'ଣ ହେଲା ନା ଶୁଙ୍ଘିବା। ଏଇଟା ଜଙ୍ଘିଆ, ଏଇଟା ସଂଘ, ସିଂଘାଣୀ, ଯୁବକ ସଂଘ, ସଂଘମିତ୍ରା, ଲଙ୍ଘି, ସାଂଘାତିକ। ଦେଖ, ଏଠି ପଢ଼ିବା ଚାଲ ନା ଘୋଡ଼ାର ଶିଙ୍ଗ ନାହିଁ। କାହାର ଶିଙ୍ଗ ନାହିଁ? ଶିଙ୍ଗ ମାନେ ମୁଣ୍ଡ ଉପରେ ଦୁଇଟା ଶିଙ୍ଗ ବାହାରିଥାଏ। ତମେ ଦେଖିଥିବ, ଗାଈ, ବଳଦ ଆଉ ଷଣ୍ଢର ଶିଙ୍ଗ ଅଛି, କିନ୍ତୁ ଘୋଡ଼ାର କ'ଣ ନାହିଁ? ଶିଙ୍ଗ ନାହିଁ। ହନୁମାନ ସମୁଦ୍ର ଲଙ୍ଘିଲା। କିଏ ସମୁଦ୍ର ଲଙ୍ଘିଲା ନା ହନୁମାନ। ଲଙ୍ଘିବା ଅର୍ଥ କ'ଣ ନା ସମୁଦ୍ରର ଏ ପାରିରୁ ସମୁଦ୍ରର ସେ ପାରିକୁ ସେ ଚାଲି ଯାଇଥିଲେ। ତେଣୁ ତାକୁ ଲଙ୍ଘିବା ବୋଲି କହିବା ବା ଗୋଟେ ପାରିରୁ ଆଉ ଗୋଟେ ପାରିକୁ ଚାଲିଯିବା। ସେ ସିଂଘାଣୀ ପୋଛୁଛି। ସିଂଘାଣୀ ମାନେ କ'ଣ ନା ତମେ ଜାଣିଥିବ, ଥଣ୍ଡା ହେଲେ ନାକରୁ କିଛି ପାଣି ବୋହେ, ସେଗୁଡ଼ାକୁ ସିଂଘାଣୀ ବୋଲି କୁହାଯାଏ। ସଂଘମିତ୍ରା ଜଣେ ଚିତ୍ରକର। ସଂଘମିତ୍ରା ଜଣେ ଝିଅର ନାଁ। ସେ କ'ଣ ଚିତ୍ରକର, ମାନେ ଯିଏ ଚିତ୍ର କରେ ତାକୁ ଚିତ୍ରକର ବୋଲି କୁହାଯାଏ। ରାଣୀ ଫୁଲ ଶୁଙ୍ଘିବାକୁ ଭଲ ପାଏ। ଶୁଙ୍ଘିବା, ଶୁଙ୍ଘିବା ମାନେ କ'ଣ? ଯଦି ଫୁଲର ବାସ୍ନା ଆମକୁ ଭଲ ଲାଗେ, ଆମେ କ'ଣ ସେ ଫୁଲରେ ନାକ ଟିକି ରଖିଦେଉ, ତାକୁ ଶୁଙ୍ଘିବା ବୋଲି କୁହାଯାଏ। ସରସ୍ୱତୀ ସାଂଘାତିକ ଜ୍ୱରରେ ପଡ଼ିଛି। ସାଂଘାତିକ ମାନେ ବହୁତ ଜୋର ଜ୍ୱର ତାକୁ ହେଇଯାଇଛି, ବହୁତ ଖରାପ ଜ୍ୱରଟି ହେଇଛି, ମାନେ ଜୋରରେ ଜ୍ୱର ହେଇଯାଇଛି, ଟେମ୍ପରେଚର୍ ତା ଦେହରେ ବହୁତ ହେଇଯାଇଛି, ତେଣୁ ସେ ସାଂଘାତିକ ଜ୍ୱରରେ ପଡ଼ିଛି। ଗାଁର ସଡ଼କ ସବୁ ବର୍ଷା ଦିନେ ସାଂଘାତିକ କାଦୁଅ ହୋଇଯାଏ। ସାଂଘାତିକ କାଦୁଅ ମାନେ ବହୁତ କାଦୁଅ ହୋଇଯାଏ। ତେଣୁ ଯୁବକ ସଂଘ ସଡ଼କ ତିଆରି କରି ଗାଁର ଉନ୍ନତି କର। ତେଣୁ ଯୁବକ ସଂଘ, ଯୁବକ ସଂଘ ମାନେ ଗାଁର କେତେକ ଯୁବକମାନେ ଏକାଠି ହୋଇ ମାନେ କଥାବାର୍ତ୍ତା ହେଇ ଗାଁର ଉନ୍ନତି କେମିତି ହେବ, ଗାଁରେ କେମିତି ପ୍ରୋଗ୍ରାମ୍ ହେବ, ଗାଁ କେମିତି ଆମର ସୁନ୍ଦର ଦେଖାଯିବ, ଗାଁର ଭଲ ମନ୍ଦ କଥା ଚିନ୍ତା କରନ୍ତି, ତାଙ୍କୁ କୁହନ୍ତି ଯୁବକ ସଂଘ। ଭୀମ ଗଦାମାଡ଼ରେ ଦୁର୍ଯ୍ୟୋଧନର ଜଙ୍ଘ ଭାଙ୍ଗିଦେଲା। ଭୀମ କାହାକୁ ମାରିଥିଲେ ନା ଦୁର୍ଯ୍ୟୋଧନଙ୍କର ଜଙ୍ଘକୁ ମାରିଥିଲେ। ସେ ତା ଦ୍ୱାରା କ'ଣ ହେଲା ନା ତାଙ୍କ ଜଙ୍ଘ ଭାଙ୍ଗିଦେଲା। ବିଦ୍ୟାଳୟର ନିୟମ ଉଲ୍ଲଂଘନ କଲେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀ ଗୃହରୁ ବାହାରକୁ କାଢ଼ିଦେବେ। ବିଦ୍ୟାଳୟର ନିୟମ ଉଲ୍ଲଂଘନ, ଉଲ୍ଲଂଘନ ମାନେ ଯଦି ଭାଙ୍ଗିବ, ତମର ଯଦି ଟାଇମ୍ ଗୋଟେ ଥିବ, ତମେ ଆଉ ଗୋଟେ ଟାଇମ୍ରେ ଆସିବ, ତାହେଲେ ପିଲାମାନେ ସେ ବିଦ୍ୟାଳୟରେ ଶିକ୍ଷକ ରାଗିବେ। ତେଣୁ ତମେ ଯଦି ନିୟମ ଉଲ୍ଲଂଘନ କରିବ, ତାହେଲେ ଶିକ୍ଷକ କ'ଣ କରିବେ ନା ତମକୁ ଶ୍ରେଣୀ ଗୃହରୁ ବାହାରକୁ କାଢ଼ିଦେବେ। ଦେଖ, ଏଠି କ'ଣ ଦେଇଛି, ଗୋଟେ କବିତା ପଢ଼ିବା। ସିଂଘାଣୀ ନାକି ଶୁଙ୍ଘି ପାରେ ନା ବାସନା ଫୁଲଟିଏ, ଲଙ୍ଘନ କଲେ ନିୟମ ମାନ ଦୁଃଖ ତ ମିଳିଥାଏ। ଯୁବକ ସଂଘ କରିଲେ ପିଲା ଗାଁରେ ହୋଇ ମେଳି, ସଂଘମିତ୍ରା ଯେ ଚିତ୍ର କରିବ ପଡ଼ିଛି ତାର ପାଳି। ପିଲାମାନେ, ଆଜି ଆମେ ଘ ପଢ଼ିଦେଲେ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।